ନମସ୍କାର ଇ ସ୍କୁଲ ଅନଲାଇନ୍ରେ ଆପଣମାନଙ୍କୁ ସ୍ୱାଗତ ଆଜି ଆମେ ଯେଉଁ ପ୍ରବନ୍ଧ ମାଧ୍ୟମରେ ଯାହାଙ୍କ ବିଷୟରେ ଆଲୋଚନା କରିବା ତାଙ୍କ ବିଷୟରେ ଆମେ ଯେତେ ବଖାଣିଲେ ବି ସରିବ ନାହିଁ ଯିଏ ଧରିଥିଲେ ମୁଖ୍ୟ ମଙ୍ଗ ଉତ୍କଳ ପ୍ରଦେଶ ଗଠନରେ ଯିଏ ଯୁଗ ଜନ୍ମା ମହାପୁରୁଷଙ୍କ ଆବିର୍ଭାବ ଘଟିଥିଲା ଉତ୍କଳୀୟମାନଙ୍କୁ ଏକତା ସୂତ୍ରରେ ଆବଦ୍ଧ କରିବା ନିମନ୍ତେ ଯେଉଁ ସଂଗ୍ରାମୀ ପୁରୁଷ ଥିଲେ उत्कलर प्रतिष्ठाता उत्कल प्रदेश गठन रे जहाँको मुख्य भूमिका रहिला त आपि जाँदै जाथे आम आज आलोचना से जन्मा जप पुरुष उत्कलर गर्व उत्कलर गौरव मधुसूदन दास विषय आम जुन उत्कल दिवस आसि एप्रि एक सारा ओडा बहुत आनन्द उत्साहले पुरपल्ली उत्कल दिवस त यी स्वतन्त्र आजिर प्रबन्धटि रहिबो रहे उत्कल गौरव मधुसूदन दासको विषय आलोचना पहिला रचना जो प्रतियोगिता हुन्छ एसे कम्पिटिसन हुन्छ उत्कल प्रदेश गठन रे उत्कल गौरव मधुसूदन दास भूमिका से मध्य ए रचना को लेखि परिबे ए रचना कु फलो परिबे त आसु आम आरम्भ गजन्म महापुरुषर अतुलनीय अवदान थिला उत्कलर प्रदेश गठन प्रथम उपक्रमटी देखि तर ता संक्षिप्त जीवनी देखा उत्कल टानेरी देन देखा जातीयता देशप्रेम जो नाम से परिचित लेपि ता देखि शेषर आमे ईश्वता सबुथरी से प्रथम ओडिया से विषय टिक आलोचना उपसहार टि देखि त ଉପକ୍ରମଟି ଆରମ୍ଭ କରିବା ଦେଶ ଓ ଜାତି ସଙ୍କଟର ସମ୍ମୁଖୀନ ହେଲାବେଳେ ଜଣେ ଜଣେ ଯୋଗଜନ୍ମ ମହାପୁରୁଷଙ୍କର ଆବିର୍ଭାବ ହୁଏ ଯେତେବେଳେ ଉତ୍କଳର ଅଖଣ୍ଡତା ପ୍ରତି ବିପଦ ଘନେଇ ଆସିଲା ଏବଂ ଓଡ଼ିଆ ଜାତିର ସ୍ୱତନ୍ତ୍ର ଲୋଭ ପାଇବାକୁ ବସିଲା ଠିକ ସେହି ସମୟରେ କଟକ ଜିଲ୍ଲା ଅନ୍ତର୍ଗତ ସତ୍ୟଭାମାପୁରଠାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆବିର୍ଭାବ ଘଟିଲା ମାତା ପାର୍ବତୀ ଦେଉଙ୍କ କୂଳରେ मधुसूदनको जन्मकाल सम्बन्धले मत दुध देखाए जातकअनुसार सठर शिस एप्रिल दस तारिखेर जन्म ग्रहण गरिप्रि अठाइस तारिखे प्रती वर्ष तर जयन्ती पाँच यो तर संक्षिप्त जीवनटी विषय टिक आलोचना चौधरी रघुनाथ दासका पुत्र मधुसूदनको पिलादिन नाम ठाला गोविन्द बल्लभ ग्राम्य ग्राम से विद्या शिक्षा आरम्भ प्राथमिक शिक्षा समाप्ति परे कटक सरकारी जिल्ला स्कुल अध्ययन कले अठर श चौसठीले मधुसुद्दान एन्ट्रान्स परीक्षा कृतर्जे अठर श पँसठी मसहार बालेश्वर जिल्ला स्कुल रे। सहकारी शिक्षक भावना नियुक्ति पाले यहाँ शिक्षकता छाड़ी किराणी चाकि गरि उच्च शिक्षा उच्च शिक्षा लाभप इच्छा कले अठरश अठसठी मसहार सफए पास कले मधुसूदन अठर श अनस्तरी मसहार धर्म ग्रहण गरि सतरी मसहार से बिए पास कले य कलिकता मिसनरी हाइस्कुल प्रधान शिक्षक रूपे से सङ्गा कन्या सोदामिनीको पाणिग्रहण गरि अठर शेस्तरी खटाब्दले मधुसूदन इङ्जर एमए पास कले अठरश अठस्तरी खिष्ट्दर से बिएल परीक्षा सफलता हासिल कले से कलिकत ओकिलाति आरम्भ गरिद्रोग र मृत्यु घटबार सांसारिक जीवन प्रति से प्रतिसिस्पृहो पढेले कलिकत आसि कटके ओकिति कले से अठर सय रु अठ नब्बे पर्यन्त रेभेन्सा कलेज आइन अध्यापक ले अठ रु र उन्स एघार खिस्टाब्दले से विभिन्न समय व्यवस्थापक बङ्ग्यवस्थापक सभार सदस्यले ए उस तेह्र उन्े तेइस पर्यन्त बिहार ओडा व्यवस्थापक सभा र सभ्य हुँदै मन्त्री हिसाबले सवेत शासन ओ स्वास्थ्य विभाग र दायित्व वहन दित्व बहन से उत्कल सम्मिल गठन कले अठर श अठानब्बे ओडा सूक्ष्मकला कारखा उन् खटाब्दले उत्कल टानेरी जोता कारखाना स्थापना गरि ଏବେ ତାଙ୍କର ଜୋତା କାରଖାନା ଉତ୍କଳ ଟାନେରୀ ବିଷୟରେ ଆଲୋଚନା କରିବା କଟକର ଚାଉଳିଆ ଗଞ୍ଜରେ ମଧୁସୂଦନଙ୍କ ଚେଷ୍ଟାରେ ଗଢ଼ିଉଠିଲା ଉତ୍କଳ ଟାନେରୀ ଜୋତା କାରଖାନା ଅର୍ଥ ଲାଳସାର ସେ ବଶବର୍ତ୍ତୀ ହୋଇନଥିଲେ ଓଡ଼ିଶାରେ ନିର୍ମିତ ଜିନିଷ ସର୍ବତ୍ର ସୁଖ୍ୟାତି ଅର୍ଜନ କରୁ ଏହା ହିଁ ଥିଲା ତାଙ୍କର ଉଦ୍ଦେଶ୍ୟ ଉତ୍କଳ ତଥା ତା'ର ଶିଳ୍ପକଳାର ଗୌରବ ବର୍ଦ୍ଧନ କରିବା ଉତ୍କଳ ଗୌରବ ମଧୁସୂଦନଙ୍କର ଥିଲା ମୁଖ୍ୟ ଲକ୍ଷ୍ୟ କୌଣସି ଜୋତା ନିର୍ମାଣରେ ତ୍ରୁଟି ପରିଲକ୍ଷିତ ହେଲେ ସେ ସେହି ଜୋତା ପୋଡ଼ି ଦେଉଥିଲେ ଏଥିପାଇଁ ବିପୁଳ ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥିଲା ଆଲୋଚନା କରିବା ଜାତୀୟତା ଓ ଦେଶପ୍ରେମ ତାଙ୍କର ଜାତୀୟ ଭାବ କିଭଳି ରହିଥିଲା ତାଙ୍କର ଦେଶ ପ୍ରେମ କିପରି ରହିଥିଲା ସେ ବିଷୟରେ ଆଲୋଚନା କରିବା ଉତ୍କଳ ସମ୍ମିଳନୀ ମାଧ୍ୟମରେ ଓଡ଼ିଆମାନଙ୍କ ପ୍ରାଣରେ ଜାତୀୟ ଭାବ ଉଦ୍ରିକ କରିବା ପାଇଁ ମଧୁସୂଦନ ଆପ୍ରାଣ ଉଦ୍ୟମ କରିଥିଲେ ସେ ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ ଜାତୀୟ ଜୀବନର ମର୍ଯ୍ୟାଦା ବୃଦ୍ଧି କରିବା ସକାଶେ ଆହ୍ୱାନ ଦେଇ ସେ କହିଛନ୍ତି ସବୁ ଅବସ୍ଥାରେ ସବୁ କାଳରେ ସବୁ ସ୍ଥାନରେ ଆମ୍ଭେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ ଜନତାକୁ ଜାତୀୟ ଭାବରେ ଉଦ୍ବୁଦ୍ଧ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ सम्मिल जाति प्राण सिन्धु कोटी प्राण विन्दु धरे तुरो प्राण विन्दु मिसि देभाइ डि सिन्धु निरे जाति प्रीति तथा देशप्रेमर उद्बुद्ध सँगै सँगै निस्वर्थपर हेवा सेदले जाति प्रगति पथको सुगमेसी आह्वान देउले स्वार्थ त्याग उप गुरुत्व आरोप गरि ଜାତି ନନ୍ଦି ଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ ଟାଣିକିରି ଗାଡ଼ି ଦାନାର ଦୋଭଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ ବାକ୍ୟବୀର ହେବା ସହଜ କର୍ମବୀର ହେବା ସମସ୍ତଙ୍କ ପକ୍ଷେ ସମ୍ଭବ ନ ହୋଇପାରେ ଦେଶ ଓ ଦେଶରେ ଇତିହାସ ପାଠ କରି ତଦନୁଯାୟୀ ଅନୁପ୍ରାଣିତ ହେଲେ କର୍ମବୀର ହେବାର ଗୌରବ ଲାଭ କରିପାରିବ ତେଣୁ ଉତ୍କଳ ଗୌରବ ମଧୁସୂଦନଙ୍କ କଣ୍ଠରୁ ନିସୃତ ହୋଇଛି ଜାତି ଇତିହାସ ଜାତିର ନିର୍ଝର ତହୁଁ ବହେ ସଦା ଜାତି ପ୍ରାଣଧାର ସେ ଧାରରୁ ନିର ପିଉଛି ଜେନର ନିଶ୍ଚୟ ହେବ ସେ ଜାତି କର୍ମବୀର ଯେଉଁ ନାମରେ ସେ ପରିଚିତ ଥିଲେ ଏବେ ସେ ବିଷୟରେ ଆଲୋଚନା କରିବା ଉତ୍କଳ ଗୌରବ ମଧୁସୂଦନ ଓଡ଼ିଶାବାସୀଙ୍କ ନିକଟରେ ମଧୁ ବାରିଷ୍ଟର ନାମରେ ପରିଚିତ ଥିଲେ ଉଚ୍ଚଶିକ୍ଷିତ ବ୍ୟକ୍ତିମାନଙ୍କ ପାଖରେ ସେ ଥିଲେ ମିଷ୍ଟର ଦାସ ମଧୁବାରିଷ୍ଟର ଓ ମିଷ୍ଟର ଦାସ ଏସବୁ ନାମ କୁଳବୃଦ୍ଧ ମଧୁସୂଦନ ଦାସଙ୍କୁ ବୁଝାଏ ପିଲାଦିନର ଗୋବିନ୍ଦ ବଲ୍ଲଭ ବଡ଼ ଦିନରେ ବିଭିନ୍ନ ନାମରେ ପରିଚିତ ହେଲେ ଉଣେଇଶହ ଚାରି ଖ୍ରୀଷ୍ଟାବ୍ଦର ମଧୁସୂଦନ ଦାସ ଭାରତ ସାମ୍ରାଜ୍ୟର ଶାଖା ବା କମ୍ପାନିୟନ୍ ଅଫ୍ ଦ ଇଣ୍ଡିଆ ପିଆର୍ସିଆଇ ଉପାଧିରେ

ସହାୟକ ହେଲା ଏଥିରେ ସନ୍ଦେହର ଅବକାଶ ନାହିଁ ଏହି ନରୋତ୍ତମଙ୍କ କି ଗୁଣ ଗାଇବା ସିଏ ତ ଥିଲେ ସକାଳ ଗୁଣର ଆଧାର ସବୁଥିରେ ସେ ଥିଲେ ପ୍ରଥମ ଓଡ଼ିଆ ଏବେ ସିଏ କେଉଁଥିରେ ପ୍ରଥମ ଥିଲେ ସେ ବିଷୟରେ ଆଲୋଚନା କରିବା ମଧୁସୂଦନ ଥିଲେ ଓଡ଼ିଶାର ପ୍ରଥମ ଉଚ୍ଚ ପଦାଧିକାରୀ ସିଏ ଥିଲେ ପ୍ରଥମ ଗ୍ରାଜୁଏଟ ଓ ପ୍ରଥମ ଏମ୍ ଏ ସିଏ ଥିଲେ ଓଡ଼ିଆ ଜାତିର ପ୍ରଥମ ବ୍ୟକ୍ତି ଯିଏକି ପ୍ରଥମେ ବିଲାତ ଯାଇଥିଲେ ମଧୁବାବୁ ଥିଲେ ପ୍ରଥମ ଓଡ଼ିଆ ଓକିଲ ପ୍ରଥମ ଆଡ଼ଭୋକେଟ୍ ପ୍ରଥମ ଓଡ଼ିଆ ମନ୍ତ୍ରୀ ଏବଂ ମନ୍ତ୍ରୀତ୍ୱ ପରିତ୍ୟାଗ କରିବାରେ ପ୍ରଥମ ଭାରତୀୟ ମନ୍ତ୍ରୀ ଛୋଟଲାଟ ସଭା ଓ ବଡ଼ଲାଟ୍ ସଭାର ସେ ଥିଲେ ପ୍ରଥମ ଓଡ଼ିଆ ସଦସ୍ୟ ସେ ଥିଲେ ପ୍ରଥମ ଭାରତୀୟ ଖ୍ରୀଷ୍ଟାନ ମଣ୍ଡଳୀର ସଭାପତି ଏବଂ ପ୍ରଥମ ଭାରତ କଂଗ୍ରେସର ସଭ୍ୟ ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟ କେତେକ ଅନୁଷ୍ଠାନର ଓଡ଼ିଆ ସଭ୍ୟ ହିସାବରେ ସେ ଥିଲେ ପ୍ରଥମ ଉତ୍କଳ ଗୌରବଙ୍କର ଈଶ୍ୱର ଈଶ୍ୱର ବିଶ୍ୱାସ କିଭଳି ରହିଥିଲା ସେ ବିଷୟରେ ଟିକିଏ ଆଲୋଚନା କରିବା ଉତ୍କଳ ଜନନୀ ଓ ଉତ୍କଳବାସୀଙ୍କର ଦୁଃଖ ଦୁର୍ଦ୍ଦଶା ଉୋଚନ କରିବା ପାଇଁ ସେ ସତ ଯତ୍ନଶୀଳ ଥିଲେ ଈଶ୍ୱର ଏଥିରେ ସହାୟ ହେବେ ବୋଲି ସେ ଆଶା ହୋଇଥିଲେ ତେଣୁ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ପରାମର୍ଶ ଦେଇଥିଲେ ଗୋଟିଏ ଓଡ଼ିଆ ଗୋଟିଏ ସ୍ୱରରେ ଡାକତ୍ରାହି ଜଗନ୍ନାଥ ଅନ୍ଧାର ଘୁଞ୍ଚିବ ନିଶ୍ଚୟ ଦେଖିବ ଜାତିର ଉନ୍ନତି ପଥ ସୁଦର୍ଶନ ଚକ୍ର ଗରଜି ଉଠିବ ବଳିଆର ବାହୁ କରେ ମା ତାର ଶ୍ରୀଅଙ୍ଗ ପୂର୍ବବତ ହେବ ଶତ୍ରୁ ପଳାଇବ ଡରେ धुसूदनको ईश्वर विश्वास धर्म र संकीर्ण गण्डी मध्य आबद्ध नलाश्वर विश्वास र प्राणकेन्द्र जातीयता उपसहार डे आलोचना सतासी वर्ष बयसे उन्स चौतिस खिष्टाब्द फेब्रुअरी तिन तारिख रात्र एक घटिका मिट समय उत्कलवासीको शोकसगर भसैदे उत्कल गौरव मधुसूदन स्वर्गपथर जात्रीले उत्कल र भाषा ओ साहित्य एवं उत्कलवासीको जातीयता तथा देशात्मबोध र उन्नति कल्पे सौ निष्ठापर साधना गरिगले तहाँ ओडा र पुरपल्ली चिर स्मरणीय र उत्कल गौरव मधुसूदन दासको प्रति श्रद्धाञ्जली अर्पण गरि व्यासकवि फकीर मोहन जथार्थले था गाई धन्य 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 मधुसूदन उत्कल मातार क्य नन्दन देलो उत्कलको नवजीवन सिखाइल लोक जाति बन्दन या आम सुन्दर प्रबन्ध सगजन्मा उत्कलर सूत्रधार उत्कलर निर्माणता उत्कलर जग्गा पुरुष महापुरुष त विषय जेतेबी बखाणले सरबि तत्कल प्रदेश गठन रिभली भूमिका रहिला तर कि भन्ने जातीय प्रेम देशप्रेम रहिला उत्कल दुःख दुर्दशापर हृदय के भन्ने काँदि उठुला सोट सुन्दर प्रबन्ध आपण से छुइँदै प्रबन्धी अन्य मसेार गरे भिडियो ए सपोर्ट गर्थ्यो ए च्यानेल्ते भल पैथ्यार आपण महत बहुत धन्यवाद आजपी भिडियो एमस्कार